ତ ଫ୍ରେଣ୍ଡ, ଜୁତିଆ ସ୍ପେଶିଆଲ ଘାଣ୍ଟ ତରକାରୀ ପାଇଁ ଏଠି ମୁଁ ଦେଖନ୍ତୁ ପରିବା ନେଇଛି, ଆଳୁ ଆଉ କଖାରୁ, ଓଉ, ଝୁଡ଼ୁଙ୍ଗ, କାଙ୍କଡ଼। ଏଠି ମୁଁ ମୁଗ, ବୁଟ, କାବୁଲ ଚଣା ନେଇଛି। ଆଉ ମସଲା ପାଇଁ ଏଠି ମୁଁ ପିଆଜ ନେଇଛି ଆଉ ଅଦା ରସୁଣ ନେଇଛି। ତ ମୁଁ ଓଉ ଏଠି ନେଇଛି, କାହିଁକିନା ଜୁତିଆରେ ଖଟା ମିଠା ତରକାରୀ ଟେଷ୍ଟ ଆସିଲେ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଫ୍ରେଣ୍ଡ, ପ୍ରଥମେ ପରିବାକୁ ଆମେ ସିଝେଇ ଦେବା। ଆମର କଢ଼ା ଗରମ ହେଇଗଲାଣି। ଏଠି ମୁଁ ତେଲ ଦେଇଦେଇଛି ଆଉ ଟିକେ ଲୁଣ ପକାଇଦେଲି। ଏବେ ଆମେ ସବୁ ପରିବାକୁ ଆଧିରେ ଅଳ୍ପ ଅଳ୍ପ କରି ପକାଇଦେବା। ଏବେ ସବୁ ମଟର ପରିବାକୁ ଆମେ ଏବେ ଦେଇଦେଲେ। ଏବେ ଲୁଣ ହଳଦୀ ଦେଇଦେବା, ପରିବାଟାକୁ ସିଝେଇ ଦେବା। ତ ଏ ପରିବା ସିଝିବା ପାଇଁ 15 ମିନିଟ୍ ଲାଗିବ। ଏଠି ମୁଁ 2 ଚାମଚ ଦେଇଛି ଲୁଣ ଦେଇଛି ଆଉ 1 ଚାମଚ ହଳଦୀ ଦେଇଛି। ଆକୁ ଆମେ ଏବେ ଭଲସେ ତଳ ଉପର କରି ଗୋଳେଇ ଦେବା। ତ ଫ୍ରେଣ୍ଡ, ଏଠି ମୁଁ ତରକାରୀ ଟିକେ ତେଜପତ୍ର ପକାଇ ଦେଇଛି, କାରଣ ତେଜପତ୍ରର ବାସ୍ନା ହେଇକି ତରକାରୀର ଟେଷ୍ଟ ଆହୁରି ବଢ଼ି ଯାଇଥିବ। ଆପଣ ବି ନିଶ୍ଚୟ ପକାଇବେ। ତ ଦେଖୁଥିବେ ଫ୍ରେଣ୍ଡ, ଏଠି ଆମର ପରିବା ପୁରା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଆକୁ ଛୁଙ୍କ ଦେବା। ମୁଁ ଏଠି ଅଦା ରସୁଣ ପେଷ୍ଟ କରିଦେଇ ଛେଚି ଦେଇଛି ଆଉ ପିଆଜ ଆପଣ ଦେଖିଥିଲେ। ଚାଲନ୍ତୁ ଏବେ ତରକାରୀ ବନେଇବା। ତ ଛୁଙ୍କ ପାଇଁ ଏଠି ମୁଁ ତେଲ ପକାଇ ଦେଇଛି, ଶୁଖିଲା ଲଙ୍କା ପକାଇ ଦେଇଛି ଆଉ ଏଠି ମୁଁ ଟିକେ ଫୁଟଣ ପକାଇଦେବି। ଏବେ ଆମେ ପିଆଜ ପକାଇଦେବା। ତ ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଠି ପକାଇ ଦେଇଛି, ଆଉ କଲର୍ ବହୁତ ଭଲ ଆସିବ, ରାଗ ବି କମ୍ ରହିବ। ପିଆଜ ଆମର ପୁରା ବ୍ରାଉନ୍ କଲର୍ ହେଇଗଲେ ଆମେ ଅଦା ରସୁଣ ଛେଚାକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଛେଚାକୁ ଦେଇଦେଲି। ତାକୁ ଏମିତି 5 ମିନିଟ୍ ଭଲ ଭାବରେ ଗୋଳେଇବା, ତା'ର କଞ୍ଚା ବାସ୍ନା ଯେମିତି ଛାଡ଼ିଯିବ। ଏଠି ଆମର ମସଲା ହେଇଗଲାଣି। ଏଠି ମୁଁ ଟିକେ କରି ପାଉଡ଼ର ଆଡ଼୍ କରିବି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଏବେ ଆମର ମସଲା ସବୁ କଷି ହେଇଗଲାଣି। ଏବେ ଆମେ ଯେଉଁ ସିଝା ପରିବାକୁ ପକାଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇଦେବା, ଯେମିତି ମସଲା ଆଉ ତରକାରୀ ଯେମିତି ସବୁ ଭଲ ଭାବରେ ମିଶି ଯାଉଥିବ। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି କଲର୍ କେମିତି ବହୁତ ସୁନ୍ଦର ଆସିଛି ଆଉ ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ଆପଣମାନେ ଘରେ କଲେ ନିଶ୍ଚୟ ଜାଣିପାରିବେ। ଏମିତି ୟାକୁ 2 ମିନିଟ୍ ଏମିତି ଛାଡ଼ିଦେବେ, ଯେମିତି ମସଲା ଆଉ ତରକାରୀ ଯେମିତି ବହୁତ ଭଲ ଭାବରେ ମିଶିଯିବ। ତାପରେ ତାକୁ ସର୍ଭିଂ ବାଉଲକୁ କାଢ଼ିଦେବା। ଆମ ତରକାରୀ ବି ବହୁତ ଭଲ ଭାବରେ ହେଇସାରିଲାଣି। ଦେଖୁଥିବେ ଫ୍ରେଣ୍ଡ, ଏଠି ଆମର ଜୁତିଆ ସ୍ପେଶିଆଲ ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲା। ତ କଲର୍ ବହୁତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ବି ଆପଣଙ୍କ ଘରେ ବନେଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Bye bye.